ଯେଉଁ ମାନେ ବେଡ୍ ଉପରେ ଶୋଇକି ଦେଖୁଛନ୍ତି ନା ଶୀଘ୍ର ଶୀଘ୍ର ଉଠିଯାଅ, କାହିଁକିନା ବହୁତ ସମୟ ବି ହେଇଗଲାଣି। ତ ଗାଇସ୍, ଘରେ ତ କେହି ନାହାନ୍ତି, ସବୁ କାମ ନିଜେ କରିବାକୁ ପଡ଼ିବ। କେମିତି କରିବି ଆପଣଙ୍କୁ ସେମିତି ଦେଖେଇବି। ତ ଗାଇସ୍ ଚାଲନ୍ତୁ ଦେଖିବେ, ଆଉ ଭଗବାନଙ୍କୁ ଆପ୍ଲିକେସନ୍ ଦେଇଦେଇଛି, ଗାର୍ଲଫ୍ରେଣ୍ଡଟା ଆଜି ମାଣ୍ଡୁ ପଟେଇଦେବେ ଭଗବାନ ଲାଗୁଛି। ତ ମୋ ମାଇକିନା ଯଦି ଜାଣିବ ମାଣ୍ଡୁ ପଟେଇବାର ବାହାନା କରୁଛି ହେଲେ ପୁରା ଆସିକି ଛେଚିବ ଝାଡ଼ୁ ଧରିକି। ତ ଗାଇସ୍, ମାଇକିନାଙ୍କୁ ଜଣାଇବେ ନାହିଁ। ତ ଚାଲନ୍ତୁ ସବୁ କାମ କରିବା। Myself wondering, what did happen to the last 10? I ran away with my life, fast forward, never turn back again. It's kind of funny that the more we pass time, the more we need to set them rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. ତ ବହୁତ ଲେଟ୍ରେ ମୋ ବ୍ଲଗ୍ ଆସୁଛି ଗାଇସ୍, ତ ପ୍ଲିଜ୍ ମୋ ଯେତେ ବି ସବସ୍କ୍ରାଇବର୍ ମାନେ ଅଛନ୍ତି ପ୍ଲିଜ୍ କ୍ଷମା କରିଦିଅ, କାହିଁକିନା ଡେଲିଭରି ବଏର କାମ ତ ଆପଣମାନେ ତ ଜାଣିଥିବେ, ସକାଳେ ଯାଉଛି ସନ୍ଧ୍ୟା ହେଇଯାଉଛି, ତ ଟାଇମ୍ ହେଉନି ବ୍ଲଗ୍ ବନେଇବା ପାଇଁ। ତ କିନ୍ତୁ ଫ୍ରେଣ୍ଡ ଦେଖ, ମୁଁ ଟ୍ରାଏ କରିବି ଡେଲି ବ୍ଲଗ୍ କରିବା ପାଇଁ, ଡେଲି ନହେଲେ ବି ଦୁଇ ଦିନ ତିନି ଦିନକୁ ଥରେ ବ୍ଲଗ୍ ବନେଇବା ପାଇଁ ଟ୍ରାଏ କରିବି। ଆଉ ନିଶ୍ଚୟ ମୁଁ ଯେଉଁ ଡେଲିଭରି କରୁଛି ଫ୍ଲିପକାର୍ଟର ସେଇଟା ବି ସେଇ ଭିଡ଼ିଓ ବି ନିଶ୍ଚୟ ବନେଇବି, ଆଉ ଟ୍ରାଏ କରିବି ଆଜି ନହେଲେ କାଲି ବନେଇବା ପାଇଁ। ତ ଆପଣମାନଙ୍କ ଗୁରୁତ୍ୱପୂର୍ଣ୍ଣ ସମୟ ମୋ ଭିଡ଼ିଓକୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ସପୋର୍ଟ କରୁଥାନ୍ତୁ ଗାଇସ୍, ଆପଣଙ୍କ ସପୋର୍ଟରେ ମୁଁ ଆଉ ବହୁତ ଦୂର ଗଲିଣି, ଆଉ ମୋ ଯେତେ ବି ସାଙ୍ଗସାଥିମାନେ ଅଛନ୍ତି ସେମାନେ ବି ବହୁତ ଖୁସି, କାହିଁକିନା ମୋର 1K ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲାଣି। ୱାଚ୍ ଟାଇମ୍ ବି ଆଉ କିଛି ଦରକାର ଅଛି, ସେଇଟା ବି ହେଇଯିବ। ତ ଚ୍ୟାନେଲ୍ ମୋନେଟାଇଜ୍ ହେଇଗଲା ପରେ ଆମେ ଏର୍ଣ୍ଣିଂସ କରିବା, ଆଉ ଏର୍ଣ୍ଣିଂ ପରେ ବବାଲ ହେଇଯିବ। ତ ଟାଟା, ବାଏ ବାଏ, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ।